আরে মা, অনেক দিন নেলি রে মা। ମଣିଷରେ ଜନ୍ମ ନେଇଛେ ମୁଁ ସତ କଥା ଲୋ ମା, କିନ୍ତୁ ଆଜି ମୁଁ କଣଟା ଏମିତି ଭୁଲ କରିଦେଇଛି ତୋ ଆଖି ଆଗରେ? ଖାଇବାକୁ ଦେଲି, ପିଇବାକୁ ଦେଲି, କିନ୍ତୁ କୋଉଠୁ ଆଣିଛି ଜାଣିଛୁ ତୁ? ମୋ ରକ୍ତ ବିକ୍ରି କରିଦେଇଛି ଲୋ ମା। ମୁଁ ଯଦି ସେଇଠି ରକ୍ତ ଯଦି ଦାନ କରିନଥିଲେ ସେଇ ଲୋକଟା ମରିଯାଇଛି ଲୋ ମା, ମରିଯାଇଛି। ଏ ମା, ବୁଝିପାରିଲୁ? ଆଜି ମୁଁ ତତେ ନିଜର କରିପାରୁନି, ଆତ୍ମୀୟର କରିପାରୁନି, କିନ୍ତୁ କଥା ଦେଇଥିଲି ମୋ ସୁଲାଟିକୁ। ତୁ ଯେତେବେଳେ ଜନ୍ମ ନେଲୁ ସେତେବେଳେ କଣ ହେଇଛି ଜାଣିଛୁ ଲୋ ମା? ସାହି ପଡ଼ିଶା ବନ୍ଧୁ ବାନ୍ଧବ କେହି ବି ଜଣେ ଆସିଲେନି। ଶେଷରେ ତୋତେ ଜନ୍ମ ଦେଇ ତୋ ମାଟା ମରିଯାଇଛି ଲୋ ମା, ମରିଯାଇଛି।